ତମ ସହିତ କେହି ସାଙ୍ଗ ହଉନାହାନ୍ତି? ତୁ ମୋ ସହିତ ସାଙ୍ଗ ହବୁ? ହଉ ଚାଲ ଆମେ ଆଜିଠୁ ସାଙ୍ଗ ହେଇଯିବା। ଆଉ ତୋ ନାଁଟା ତ କଣ କହିଲୁନି? ମୋ ନାଁ ପ୍ରିୟା। ଆଉ ତମ ନାଁଟା? ମୋ ନାଁ ପ୍ରେମ। এই বলটা কাଇଁ সদাବେଳେ ଧରିକି ବୁଲୁଛୁ? এই বলটা ମୋ ପ୍ରିୟ। ଓ ତୁ କରି ଖାଇବୁ? ହଁ। ମୋର କେହି ସାଙ୍ଗ ନଥିଲେ ତୁ ଏଇ ବଲଟା ରଖିଥା। କାହିଁକି ନା ତୁ ହଉଛୁ ମୋ ସବୁଠୁ ଭଲ ସାଙ୍ଗ। କେତେ ଖୁସି ଲାଗେ ନା ଯେତେବେଳେ ପିଲାଦିନର କିଛି ସ୍ମୃତି ମନେ ପଡ଼େ। ଆଉ ହେଇପାରେ ସେ ସ୍ମୃତି କେବେ ଭଲ ପାଇବାରେ ବଦଳିଯିବ ଏବଂ ସାରା ଜୀବନ ତୁମ ସାଥିରେ ରହିଯିବ।